ଆଚରଣ ସ୍ତରୀୟ ପାରାଚାଳନା ପ୍ରତିଯୋଗିତାରେ ଚମକିଲେ ଜୟପୁର ସହରର ପାପ ଝିଅ। ପ୍ରତିଯୋଗିତାରେ ଏ ବାପା ଝିଅ ସ୍ୱର୍ଣ୍ଣପଦକ ହାତେଇଛନ୍ତି। ମାଷ୍ଟର ବର୍ଗରେ ବିଶ୍ୱନାଥ ନାୟକ ଏବଂ 14 ବର୍ଷରୁ କମ୍ ବାଳିକା ବର୍ଗରେ ବୈଭବୀ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ଜୟପୁର ଏହି ବାପ ଝିଅ ଏହି ସଫଳତା ଆଣି ଜିଲ୍ଲା ପାଇଁ ତଥା ରାଜ୍ୟ ପାଇଁ ଆଉ ଏକ ଉଦାହରଣ ପାଲଟିଛନ୍ତି। ଜୟପୁର ସହରର ବିଶ୍ୱନାଥ ନାୟକ ଜୟସ 53 ପେସାରେ ଜଣେ ଓକିଲ ହେଲେ ନିଶା କିନ୍ତୁ କସରତ କରିବା ଏବଂ ଭାର ଉତ୍ତୋଳନ କରିବା ପୂର୍ବରୁ ମଧ୍ୟ ଭୁବନାଥ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନେକ ପଦକ ହାସଲ କରିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସେ 75 କିଲୋ ଭାର ଉତ୍ତୋଳନ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ତାଙ୍କର 11 ବର୍ଷର ଝିଅ ପରିବୀ ନାୟକ ମଧ୍ୟ ଏହି ଭାର ଉତ୍ତୋଳନରେ ବାପାଙ୍କଠାରୁ ତାଲିମ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା 14 ବର୍ଷରୁ କମ୍ ବର୍ଷର ପ୍ରତିଯୋଗିତାରେ 55 କେଜି ଉଠାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଉଭୟଙ୍କର ଏହି ସଫଳତା ପରିବାର ପାଇଁ ତଥା ଜିଲ୍ଲାରେ ଖୁସି ଆଣିଦେଇଛି। ମୋ ନାଁ ବିଶ୍ୱନାଥ ନାୟକ, ମୁଁ ଆଡ଼ଭୋକେଟ୍। ମୁଁ ଯେତେବେଳେ ମେଟ୍ରିକ୍ ପାସ୍ ହେଲି, ପ୍ଲସ୍ ଟୁ ପଢ଼ିଲି, ସେତେବେଳଠୁ ସୌରାସେହି ଆଖଡ଼ାରେ ୱାର୍କଆଉଟ୍ କରିବାର ଆରମ୍ଭ କରିଥିଲି। ୱାର୍କଆଉଟ୍ କରୁ କରୁ ଧୀରେ ଧୀରେ ପାୱାର ଲିଫ୍ଟିଂ, ୱେଟ୍ ଲିଫ୍ଟିଂ ପ୍ରତି ଆକର୍ଷିତ ହୋଇକି ମୁଁ ପାୱାର ଲିଫ୍ଟିଂ ଷ୍ଟାର୍ଟ କଲି ଆଉ କଣ୍ଟିନ୍ୟୁ କରୁଛି, ଡିସକଣ୍ଟିନ୍ୟୁ କେବେ ନାହିଁ। ଆଉ ଖାଇବା ପିଇବା ପ୍ରତି ପ୍ରାୟୋରିଟି ବେଶୀ ଦେଉଛି। ଆଉ ତା ସହିତ ମୁଁ ଯେତେବେଳେ ଏକ୍ସରସାଇଜ୍ ଘରେ କରେ, ମୋ ଝିଅ ବେଳେବେଳେ ଆସିକି ମୋତେ ହେଲ୍ପ କରେ। ହେଲ୍ପ ମାନେ କେତେବେଳେ ମୋର ବାରବେଲରୁ ପ୍ଲେଟ୍ କାଢ଼ିବାଟା, ପ୍ଲେଟ୍ ରଖିବାଟା, ଡମ୍ବଲ୍ସ ଆଣିଦେବାଟା, ଜିନିଷ ଠିକ୍ ଜାଗାରେ ରଖିବାଟା, ଏମିତି ବେଳେବେଳେ ହେଲ୍ପ କରେ। ମୋ ପୁଅ ଝିଅ ସବୁ 2 ଜଣ ଯାକ ସାହାଯ୍ୟ କରନ୍ତି। ସେତିକି ଭିତରେ ତାକୁ ଗ୍ରେଜୁଆଲି ମୋ ଝିଅକୁ ମଧ୍ୟ ଇଣ୍ଟରେଷ୍ଟ ହୋଇଗଲା ସେଇଟାରେ। ଆଉ ଇଣ୍ଟରେଷ୍ଟ ହୋଇକି ଏମିତି ଯେ ମୁଁ ଯେତେବେଳେ ଘରେ ନଥିବି, ମୋ ପୁଅକୁ କହିକି ବାରବେଲ୍ ପ୍ଲେଟ୍ ଅଳ୍ପ ଅଳ୍ପ ଲିଫ୍ଟ କରିଦିଏ। ସେମିତିରେ ଝିଅକୁ ମଧ୍ୟ ଲିଫ୍ଟିଂ କରିବାର ଅଭ୍ୟାସଟା ଆରମ୍ଭ ହୋଇଗଲା। ସୌରାସ ହେଇ ପରେ ଆମେ ଏଠି ଜଏନ୍ ହେଲୁ ଷ୍ଟେଲିଅନ୍ ଜିମ୍। ଷ୍ଟେଲିଅନ୍ ଜିମ୍ରେ ଆମର ଜଣେ ଭଲ ଟ୍ରେନର୍ ମିଳିଲେ, ରତ୍ନାକର ସ୍ୱାଇଁ, ସିଏ ପାୱାର ଲିଫ୍ଟିଂ ପାଇଁ ପରଫେକ୍ଟ ଟ୍ରେନର୍। ଆଉ ଆମର କୋଚ୍ ଅଛନ୍ତି ରୁଦ୍ରନାରାୟଣ ସାହୁ, ସିଏ ଭୁବନେଶ୍ୱର ବାରବେଲ୍ କ୍ଲବ୍ର ଓନର୍ ସିଏ, ଆଉ ଆମର କୋଚ୍ ମଧ୍ୟ ସିଏ। ଆଉ ସିଏ ଟିପ୍ସ ଅନଲାଇନ୍ରେ ଆମକୁ ଦିଅନ୍ତି ଆଉ ଆମକୁ ଟ୍ରେନ୍ କରନ୍ତି ରତ୍ନାକର ସାର୍। ଆଉ ଏଇ 2 ଜଣଙ୍କର ଅବଦାନ ମୋ ଝିଅ ପାଇଁ, ମୋ ପାଇଁ ବେଶୀ। ଏମାନଙ୍କର ସାହାଯ୍ୟରେ ହିଁ ଆମେ ମେଡ଼ାଲ୍ସ ପାଇପାରୁଛୁ। ୟାର ଆଗରୁ ମୁଁ ନ୍ୟାସନାଲ୍ରେ 2ଟା ସିଲ୍ଭର୍, 2ଟା ଗୋଲ୍ଡ ମେଡ଼ାଲ୍ ପାଇଛି, ଷ୍ଟେଟ୍ରେ 11ଟା ଗୋଲ୍ଡ ମେଡ଼ାଲ୍ ପାଇଛି, ଆଉ ଡିଷ୍ଟ୍ରିକ୍ଟରେ ମଧ୍ୟ ପାଇଛି, ଆଉ ଆମ ଜୟପୁରରେ ଜୟପୁରରେ ମଧ୍ୟ 2 ଥର ପାଇଛି। କେତେ ଖୁସି ଲାଗୁଛି ଭାଇ? ଖୁସି ବୋଲେ ତ କହିବି, ମୁଁ ତ ଖୁସି, କିନ୍ତୁ ସବୁଠୁ ବେଶୀ ଖୁସି ଏବେ ଯେତେ ନ୍ୟାସନାଲ୍ ମେଡ଼ାଲ୍ ହେଉ କି ଇଣ୍ଟରନ୍ୟାସନାଲ୍ ମେଡ଼ାଲ୍ଠୁ ବି ଅଧିକା, ଯେତେବେଳେ ମୋ ଝିଅକୁ ଗୋଲ୍ଡ ମିଳିଲା ଆଉ ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ ଚଢ଼ୁ ଚଢ଼ୁ ମେଡ଼ାଲ୍ ପାଇଲା, ସେଇଟା ବହୁତ ଖୁସି। ଦିନରେ କ'ଣ ଏମ୍ ଅଛି ତୁମ ପାଇଁ ଆଉ ଝିଅ ପାଇଁ? ମୋର ତ ଆଗରୁ ତ ଗୋଟେ ଏମ୍ ଥିଲା ସାର୍, ଯେ ଦେଶ ପାଇଁ ଖେଳିବି, ଦେଶ ବାହାରକୁ ଯାଇକି ଆମ ଦେଶର ନାଁ ରଖିବି। ଆଉ ଏବେ ଝିଅର ମଧ୍ୟ ଏମ୍ ସେଇଟାକା ଅଛି, ଆଉ ବହୁତ 2 ଜଣ ଜାଗାର ଟାର୍ଗେଟ୍ ସେଇଟା, ଦେଶ ପାଇଁ ଖେଳିବୁ ଆଉ ଦେଶର ନାଁ ରଖିବୁ। ଗୀତ ଫିତ କ'ଣ ଗାଉଛନ୍ତି କି ଆପଣ? ବେଳେବେଳେ ମୁଭି ଦେଖେ, ଆଉ ଓଲ୍ଡ ମୁଭି, ଓଲ୍ଡ କ୍ଲାସିକ୍ ମୁଭିଜ୍ ଦେଖେ। ବୈଭବୀ ନାୟକ, ମୁଁ କ୍ଲାସ୍ 7th ପବ୍ଲିକ୍ ସ୍କୁଲରେ ପଢ଼ୁଛି। ବର୍ତ୍ତମାନ ସମୟ ଭୁବନେଶ୍ୱର ଓଡ଼ିଶା ଷ୍ଟେଟ୍ ପାୱାର ଲିଫ୍ଟିଂକୁ ଯାଇଥିଲି, ଗୋଲ୍ଡ ମେଡ଼ାଲ୍ ପାଇଲି। ମୁଁ 11 ବର୍ଷ 55 କେଜି ଉଠେଇକି ଗୋଲ୍ଡ ମେଡ଼ାଲ୍ ପାଇଛି। ମୁଁ 4 ବର୍ଷ ହେଲା ଏଇଟା ଷ୍ଟାର୍ଟ କରିଥିଲି। କେମିତି ଲାଗୁଛି ମାନେ ଗୋଟିଏ ଭଲ ଲାଗୁଛି, ବେଶୀ ଭଲ। ମୁଁ ପାଇବି ବୋଲି ମୁଁ ଏକ୍ସପେକ୍ଟ କରିନଥିଲି, ଯେତେବେଳେ ପାଇଲା ପରେ ମୋତେ ବହୁତ ଖୁସି ଲାଗିଲା। ବାବା ବି ପାଇଲେ ବହୁତ ଖୁସି ଲାଗିଲା, ମିଶିକି ପାଇଛୁ ଆମେ। କେତେ ଘଣ୍ଟା ଦିନ ସକାଳେ ଉଠିକି ପ୍ରାକ୍ଟିସ୍ କରିବା 5ଟାରୁ 7ଟା, ଆଉ 7ଟା ପରେ ସ୍କୁଲ, ତା ଟ୍ୟୁସନ୍, ରାତିକୁ ପାଠ ପଢ଼ା, ନହେଲେ ରାତିକୁ ବି ଘଣ୍ଟାଟିଏ କରେ। ଆଗକୁ ଦେଶର ନାଁ ଉଚ୍ଚ କରିବେ। ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ୍ ଟିଭି।